ନମସ୍କାର, ଆପଣ ସମସ୍ତଙ୍କୁ ଗୁପ୍ତତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଗଛ ବିଷୟରେ କହୁଛି, ଯେଉଁ ଗଛ ଯଦି ଆପଣଙ୍କୁ ମିଳିଯାଏ ତାହେଲେ ଆପଣମାନେ ଏହାଦ୍ୱାରା କରିପାରିବେ ପ୍ରଚଣ୍ଡ ବଶୀକରଣ ପ୍ରୟୋଗ। ଏମିତି ଅନେକ ବୃକ୍ଷଲତା ଅଛି ଯେଉଁଥିରେ ଔଷଧୀୟ ଗୁଣ ଏବଂ ତାନ୍ତ୍ରିକ ଗୁଣ ରହିଥାଏ। ଯଦି ଆପଣମାନେ ଚାହୁଁଛନ୍ତି, ସେସବୁ ଶିଖିବା ପାଇଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଗୁପ୍ତତନ୍ତ୍ର ବିଦ୍ୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହି ଚ୍ୟାନେଲରେ ଆପଣମାନେ ଅନେକ ପ୍ରକାରର ଗଛର ଚେରିମୂଳି ଏବଂ ସେହିସବୁ ବୃକ୍ଷଲତାର ଔଷଧୀୟ ଗୁଣ, ତାନ୍ତ୍ରିକ ଗୁଣ ଏସବୁ ବିଷୟରେ ଜାଣିବାକୁ ପାଇବେ ଏବଂ ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ଯଦି ଆପଣମାନେ ଇଚ୍ଛା ଅଛି ତାହେଲେ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଗଛ ବିଷୟରେ କହୁଛି, ସେଇ ଗଛ ଆପଣଙ୍କ ପାଖଆଖରେ ନିଶ୍ଚିନ୍ତ ଭାବରେ ମିଳିବ, କାରଣ ଏହି ଗଛ ସବୁ ଜାଗାରେ ହୋଇଥାଏ। ଏହି ପ୍ରୟୋଗ କେଉଁମାନେ କରିବେ ଶୁଣି ନିଅନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ ଦୁଇ ଜଣଙ୍କ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଣ୍ଟି ସବୁବେଳେ ଲାଗି ରହୁଥାଏ, ପରସ୍ପରକୁ ଭିତରେ ସବୁବେଳେ ଝଗଡ଼ା ଝାଣ୍ଟି ଲାଗି ରହୁଥାଏ, ଅଶାନ୍ତି, କଳି ଝଗଡ଼ା, ତା ସହିତ ମନୋମାଳିନ୍ୟ ଲାଗି ରହୁଥାଏ, ତାହେଲେ ଆପଣମାନେ ନିଜର ସ୍ୱାମୀ ଉପରେ କିମ୍ବା ନିଜ ସ୍ତ୍ରୀ ଉପରେ ଏହି ପ୍ରୟୋଗ ଅତି ସହଜରେ କରିପାରିବେ। ତାହାଦ୍ୱାରା ଆପଣଙ୍କର ସ୍ତ୍ରୀ, ଆପଣଙ୍କ ସ୍ୱାମୀ ଆପଣଙ୍କ ଅଣ୍ଡରରେ ରହିବ ବା ଆପଣଙ୍କ ହାତ ମୁଠା ରହିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଏହି ପ୍ରୟୋଗଟି କେବଳ ନିଜର ସ୍ୱାମୀ କିମ୍ବା ନିଜ ସ୍ତ୍ରୀ ଉପରେ ହିଁ ପ୍ରୟୋଗ କରିପାରିବେ। ଏହା ନିଜର ପ୍ରେମିକ ପ୍ରେମିକା ଉପରେ ପ୍ରୟୋଗ କରିପାରିବେ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଇ ଦେଉଛି, କେମିତି କ'ଣ ପ୍ରୟୋଗ କରିବେ ସମ୍ପୂର୍ଣ୍ଣ ବିଧିବିଧାନଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି କିଛି ବୁଝିପାରିବେ ନାହିଁ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ପଚାରନ୍ତୁ, ମୁଁ ଚେଷ୍ଟା କରିବି କମେଣ୍ଟ ବକ୍ସରେ ରିପ୍ଲାଏ ଦେବା ପାଇଁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସାମ୍ନାରେ ଯେଉଁ ଗଛଟି ଦେଖାଯାଉଛି, ଏହାକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ। ଏହାର ନାଁ ହେଉଛି ଅପମାର୍ଗ ଗଛ। ଏହି ଅପମାର୍ଗ ଗଛ ସମସ୍ତ ଜାଗାରେ ହୋଇଥାଏ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏହି ଅପମାର୍ଗ ଗଛର ମାତ୍ର ଗୋଟିଏ ପ୍ରୟୋଗ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣ କରିବେ ନିଜର ସ୍ୱାମୀ, ନିଜର ସ୍ତ୍ରୀଟିକୁ ହାତ ମୁଠାରେ ରଖିବା ପାଇଁ। ପୁଷ୍ୟା ନକ୍ଷତ୍ର ଗୁରୁବାର ଯେଉଁଦିନ ପଡ଼ୁଛି ସେଇଦିନ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ। ନିଜର ସ୍ତ୍ରୀ, ନିଜର ସ୍ୱାମୀର ନାଁ ଧରିକି ଆପଣ ଓପାଡ଼ି ଆଣିବାକୁ ପଡ଼ିବ। କିନ୍ତୁ ଯେଉଁଦିନ ପୁଷ୍ୟ ନକ୍ଷତ୍ର ଗୁରୁବାର ବା ଗୁରୁ ପୁଷ୍ୟ ନକ୍ଷତ୍ର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ବୁଧବାର ସନ୍ଧ୍ୟାରେ କିଛି ପୂଜା ସାମଗ୍ରୀ ନେଇକି ସେଇ ଗଛର ମୂଳ ପାଖରେ ନିମନ୍ତ୍ରଣ ବିଧିବିଧାନ ଅନୁସାରେ କରନ୍ତୁ। କ'ଣ କ'ଣ ପୂଜା ସାମଗ୍ରୀ ନେବେ ଏବେ ଧ୍ୟାନ ଦିଅନ୍ତୁ। ପଞ୍ଚାମୃତ ନିଅନ୍ତୁ, ହଳଦୀ ଗୁଣ୍ଡ, ଅରୁଆ ଚାଉଳ, 7ଟି ଗୁଆ ନଚେତ୍ 3ଟି ଗୁଆ, ଗୋଟିଏ ପାନପତ୍ର, ସିନ୍ଦୁର, ଏସବୁ ନେଇକି ସେଇ ଗଛର ମୂଳ ପାଖରେ ପୂଜା ବିଧି କରନ୍ତୁ, ଦୀପ ଜାଳନ୍ତୁ ଏବଂ 7 ଥର ଆପଣ ସେଇ ଗଛର ଚାରିପଟେ ଘେରି ଦିଅନ୍ତୁ 7 ଥର ଏବଂ ନମସ୍କାର କରିକି ଯାହା ଯାହା ସାମଗ୍ରୀ ନେଇଥିଲେ ବିଧିବିଧାନ ଅନୁସାରେ ସେଥିରେ ପୂଜା ବିଧି କରନ୍ତୁ ସେଇ ଗଛର ମୂଳ ପାଖରେ। ଦେଖନ୍ତୁ, ଆପଣ ନିମନ୍ତ୍ରଣ କେମିତି କରିବେ ଜାଣିନାହାନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବରେ ଖୋଜନ୍ତୁ, ନଚେତ୍ ମୁଁ ଆଗକୁ ଏହି ବିଷୟରେ ଗୋଟିଏ ସ୍ପେଶିଆଲ ଭିଡ଼ିଓ ତିଆରି କରିକି ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି, ଆପଣମାନେ ଦେଖିନେବେ ବିଧିବିଧାନଟି। ତ ପୂଜାବିଧି କରିବେ ସେଇ ଗଛଟିକୁ ଯେଉଁଦିନ ଗୁରୁପୁଷ୍ୟ ନକ୍ଷତ୍ର ପଡ଼ୁଛି ତାହାରି ପୂର୍ବଦିନ ବୁଧବାର ସନ୍ଧ୍ୟାରେ। ତାହାପରେ ସନ୍ଧ୍ୟାରେ ପୂଜା ସାରିକି ଆସିଲା ପରେ ସକାଳୁ ଗୁରୁବାର ପୁଷ୍ୟ ନକ୍ଷତ୍ର ପଡ଼ୁଥିବ, ସେଇ ସମୟରେ ଓପାଡ଼ି ଆଣିବେ। ନିଜେ ପ୍ରଥମେ ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ସେଇ ଗଛର ଚେରଟିକୁ ନିଜର ସ୍ତ୍ରୀର ନାଁ, ସ୍ୱାମୀର ନାଁ କହିକି ଆପଣ ଓପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ ଆଣିଲା ପରେ କ'ଣ କରିବେ ଏବେ ଶୁଣନ୍ତୁ। ଗୋଟିଏ ଡେଉଁରିଆ ବା ତାବିଜ କିଣିକି ଆଣିବେ ଏବଂ ସେଇ ଡେଉଁରିଆ ବା ତାବିଜରେ ସେଇ ଚେରଟିକୁ ପୂରେଇ ଦେବେ। ପୂରେଇ ଦେଲା ପରେ ନିଜେ ଗୋଟିଏ କଳା ସୂତାରେ ନିଜେ ଧାରଣ କରିବେ। ଦେଖନ୍ତୁ, ନିଜର ଅଣ୍ଟାରେ ନଚେତ୍ ବାହୁରେ ନଚେତ୍ ବେକରେ ଆପଣ ଧାରଣ କରିବେ। ଏହାଦ୍ୱାରା ଦେଖିବେ, ଯେଉଁଦିନଠାରୁ ସେଇ ଚେରଟି ନିଜର ସ୍ତ୍ରୀ, ନିଜର ସ୍ୱାମୀର ନାଁରେ ଧରିକି ପିନ୍ଧିଥିବେ, ଆଣିକି ପିନ୍ଧିଥିବେ, ସେଇ ଦିନଠାରୁ ଦେଖିବେ ଆପଣଙ୍କର ସ୍ତ୍ରୀ, ଆପଣଙ୍କର ସ୍ୱାମୀଟି ଆପଣଙ୍କ ହାତ ମୁଠାରେ ରହିବାକୁ ଲାଗିବେ। ଆପଣ ଯାହା କହିବେ ସେ ନିଶ୍ଚିନ୍ତ ଭାବରେ ମାନିବାକୁ ଲାଗିବେ। ଯଦି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଥାଏ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ତାହେଲେ ଆପଣମାନେ କରନ୍ତୁ। ଯଦି ଶ୍ରଦ୍ଧା ବିଶ୍ୱାସ ଆପଣଙ୍କର ନାହିଁ, ତାହେଲେ ଆପଣମାନେ କଦାପି କରନ୍ତୁ ନାହିଁ, କାରଣ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏସବୁ ଶ୍ରଦ୍ଧା ବିଶ୍ୱାସର ସହିତ କରିଲେ ହିଁ କାମରେ ଆସିଥାଏ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।